ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ କମ୍ପ୍ଲେନ୍ ଆସିଲା ଯେଉଁଟାକି ହାଭେଲ୍ସରେ ନଥିଲା, ମୋ ପର୍ସନାଲ୍ କାମ ଥିଲା, ଗୋଟେ ଜାଗୁଆରରେ ଥିଲା ଯେଉଁଟା 10 ଲିଟର ଗିଜର ଥିଲା। 3 ବର୍ଷ ପାଖାପାଖି ହେଇଗଲାଣି ସାର୍ଙ୍କର ସର୍ଭିସିଂ ହେଇନି, କିଛି ବି ସର୍ଭିସିଂ ହେଇନି। ଯାହା ସାର୍ଙ୍କର 3 ବର୍ଷ ହେଲା ଲାଗିଛି, ଆଉ କିଛି ବି ସାର୍ କରିନାହାନ୍ତି। ଦେଖିପାରୁଥିବେ ଲୋକେସନ୍ ଥିଲା ଗୋଆଳସାହି। ଚାଲନ୍ତୁ ଯିବା ଦେଖିବା ସାର୍ଙ୍କର କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉଛି। ସାର୍ଙ୍କ କହିବା କଥା ଯେ ସର୍ଭିସିଂ ହେଇନି, ଚାଲନ୍ତୁ ଯିବା ଦେଖିବା, ସର୍ଭିସିଂ କରିଦେବା। ସାର୍ଙ୍କର କ'ଣ ପ୍ରୋବ୍ଲେମ୍, ସାର୍ଙ୍କ ଲୋକେସନ୍ରେ ଆସିକି ଆମେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଜାଗୁଆରର ଇନଲେଟ୍ ଖୋଲିବେ, ପାଇପ୍ ଏନ୍ଆର୍ବି ଖୋଲିବେ, ପାଣି ଡ୍ରେନ୍ କରିଦେବେ। ପାଣି ଡ୍ରେନ୍ କରିସାରିଲା ପରେ ଆପଣ 2ଟା ନଟ୍ ଖୋଲିବେ, ଆଗପଟ ଲକ୍ଟା ଖୋଲିବେ। ଲକ୍ ଖୋଲି ସାରିଲା ପରେ ଭଲସେ କଭର୍ କାଢ଼ିବେ। ଫାଇବର କଭର୍ ଗୁଡ଼ାକ ଫାଟିବାର ଚାନ୍ସେସ୍ ଅଛି। ଦେଖିପାରୁଥିବେ ଯେଉଁଟାକି ଆମର କନେକ୍ସନ୍ କାଢ଼ିବା। କନେକ୍ସନ୍ କାଢ଼ି ସାରିଲା ପରେ ଆମର ଯେଉଁ 5ଟା ନଟ୍ ଅଛି, ସେ 5ଟା ନଟ୍କୁ ଖୋଲିବା। 5ଟା ନଟ୍କୁ ଖୋଲି ସାରିଲା ପରେ ଉପର ପ୍ଲେଟ୍ଟାକୁ ଆମର ବାହାର କରିବା। ବାହାର କରିସାରିଲା ପରେ କଲ୍ଟା ଭଲସେ ବାହାର କରିବା। ନା 3 ବର୍ଷ ହେଇଗଲାଣି, ଦେଖିପାରୁଥିବେ ପୁରା ଜାମ୍ ଅଛି କଲ୍ଟା, ପୁରା ନାସ୍ନା ଦେଖିପାରୁଥିବେ କେଉଁଭଳିଆ ନାସ୍ନା ହେଇଛି। ଦେଖିପାରୁଥିବେ ଟାଙ୍କି ବି ନାସ୍ନା ହେଇଛି। ଯେଉଁଭଳି ଟାଙ୍କି ଆମେ ସଫା କରିଦେବା ଭଲସେ। ଦେଖିପାରୁଥିବେ ଟାଙ୍କି କେଉଁଭଳିଆ ନାସ୍ନା ହେଇଛି। ଦେଖିପାରୁଥିବେ ଟାଙ୍କିର ପୁରା ପାଣି ୱାଶ୍ କରିକି ଆମେ ଭଲସେ ସଫା କରିଦେବା। କଏଲ୍ ବି ସଫା କରିଦେବା, ଯେଉଁଟାକି ଆମେ କଏଲ୍ ଇନଷ୍ଟଲ୍ କରିଦେବା। 5ଟା ନଟ୍ ଭଲସେ ଟାଇଟ୍ କରିବେ। ଆଉ ରବର ପ୍ୟାକିଂଟା ଭଲସେ ଦେଖିବେ, ରବର ପ୍ୟାକିଂଟା ଭଲସେ ବରାବର ରଖିକି ଟାଇଟ୍ କରିବେ। ନହେଲେ ଆପଣଙ୍କର ପାଣି ଲିକେଜ୍ ହେବାର ଚାନ୍ସେସ୍ ଅଛି, ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ଅଛି। ଭଲସେ ପୋଛିବେ, କଭର୍ ଭଲସେ ପୋଛି ପାଛିକି ପୁରା ରେଡ଼ି କରିଦେବେ। କୌଣସି ପାଣି ବି ନ ହେବା ଦରକାର, ନହେଲେ ପାଣି ରହିଲା ମାନେ ସର୍ଟ ହେବାର ଚାନ୍ସେସ୍ ଅଛି। ଦେଖିପାରୁଥିବେ କନେକ୍ସନ୍ ଆମର କରିଦେଲେ